ଗ୍ରୀଷ୍ମ ଋତୁରେ ଗରିବ ପରିବାରର ଦୁଃଖ ଓ ଧନୀ ପରିବାରର ସୁଖ। ଗୋଟିଏ ସୁନ୍ଦର କାହାଣୀ ବିଷୟରେ ଚାଲନ୍ତୁ ଜାଣିବା। ଗ୍ରୀଷ୍ମ ଋତୁ ଆସିଯାଇଥିଲା। ଆକାଶରେ ସୂର୍ଯ୍ୟନିଆଁ ବର୍ଷା ହେଉଥିଲା। ଦିନ 12ଟା ହେଲେ ରାସ୍ତାଘାଟ ପୁରା ସୁନସାନ ହୋଇଯାଉଥିଲା। ଗଛର ପତ୍ରଗୁଡ଼ିକ ମଧ୍ୟ ଖରା ତାପରେ ଶୁଖିଯାଇ ଝଡ଼ି ପଡ଼ୁଥିଲା। ଠିକ୍ ଏହି ସମୟରେ ଓଡ଼ିଶାର ଗୋଟିଏ ଛୋଟ ଗାଁରେ ଦୁଇଟି ପରିବାର ରହୁଥିଲେ। ଗୋଟିଏ ପରିବାର ଥିଲା ଗରିବ ଓ ଅନ୍ୟଟି ଥିଲା ଧନୀ। ଗରିବ ପରିବାରର ମୁଖିଆ ଥିଲେ ରମେଶ। ସେ ଥିଲେ ଦିନ ମଜୁରିଆ। ତାଙ୍କ ସ୍ତ୍ରୀ ଗୀତା ଓ ଦୁଇ ସନ୍ତାନ ସୋନୁ ଓ ରାଣୀଙ୍କୁ ନେଇ ଏକ ଛୋଟ କୁଡ଼ିଆ ଘରେ ରହୁଥିଲେ। ଘରର ଛାତ ଖର ଓ ପୁରୁଣା ପ୍ଲାଷ୍ଟିକରେ ଢଙ୍କା ଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଧନୀ ପରିବାରର ମୁଖିଆ ଥିଲେ ସୁରେଶ। ତାଙ୍କର ବଡ଼ 2 ମହଲା ଘର ଥିଲା। ଘରର ପ୍ରତ୍ୟେକ କୋଠରୀରେ ଏସି ଲାଗିଥିଲା ଓ ବଡ଼ ଫ୍ରିଜ୍, ଦାମୀ ଗାଡ଼ି ଓ ସମସ୍ତ ପ୍ରକାର ସୁବିଧା ତାଙ୍କ ଘରେ ଥିଲା। ଗୋଟିଏ ସକାଳର କଥା। ରମେଶ ସକାଳ 5ଟାରେ ଉଠିଲା, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ କାମ କରିବାକୁ ବହୁତ କଷ୍ଟ ହେଉଥିଲା। ଗୀତା କହିଲା, ଶୁଣୁଛ, ଘରେ ଚାଉଳ ଶେଷ ହୋଇଗଲାଣି। ଆଜି କିଛି ଅଧିକ ରୋଜଗାର କରିବାକୁ ଚେଷ୍ଟା କର। ରମେଶ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୁଁ ଚେଷ୍ଟା କରିବି, କିନ୍ତୁ ଏହି ଗରମରେ କାମ ମଧ୍ୟ ମୋତେ କମ୍ ମିଳୁଛି। ସେ ଖାଲି ପେଟରେ କାମକୁ ଚାଲିଗଲା। ଦ୍ୱିପହର ବେଳେ ସୂର୍ଯ୍ୟଙ୍କ ତାପ 50 ଡିଗ୍ରୀ ଛୁଇଁଲା। ରମେଶ ଇଟା ବୋହୁଥିଲା। ତା ଶରୀର ଝାଳରେ ଭିଜିଗଲା। ହଠାତ୍ ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା। ଅନ୍ୟ ଶ୍ରମିକମାନେ ତାକୁ ପାଣି ପିଆଇ ଉଠାଇଲେ। କିଛି ସମୟ ପରେ ତାର ହୋସ୍ ଆସିଲା, କିନ୍ତୁ ସେହିଦିନ ତାକୁ ଅଧା ମଜୁରୀ ମିଳିଲା, ଫୁଲ୍ ମଜୁରୀ ଦେଇନଥିଲେ। ରମେଶ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲା, ସେ ଦେଖିଲା ତା ପୁଅ ଗରମରେ କାନ୍ଦୁଛି। ମା, ମୋତେ ବହୁତ ଗରମ ଲାଗୁଛି। ଗୀତା ହାତ ପଖାରେ ପବନ କରୁଥିଲା। ରାଣୀ କହିଲା, ମା, ଆମ ଘରେ ମଧ୍ୟ ପଙ୍ଖା ଥାଆନ୍ତା ଭଲ ହୁଏନି। ଏହା ଶୁଣି ଗୀତାଙ୍କ ଆଖିରେ ଲୁହ ଆସିଗଲା। ସେ କିଛି କହିପାରିଲା ନାହିଁ। ରାତିରେ ସମସ୍ତେ ଘର ବାହାରେ ଚଟେଇ ପକାଇ ଶୋଇଲେ, କିନ୍ତୁ ଗରମ ପବନ ଓ ମଶାଙ୍କ ଉତ୍ପାତରେ କେହି ଶୋଇପାରିଲେ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଧନୀ ପରିବାରର ସୁରେଶ ବାବୁ ଏସି ଚଲେଇ ଶୋଇଥିଲେ। ତାଙ୍କ ପୁଅ ରୋହନ ଥଣ୍ଡା ଜୁସ୍ ପିଉଥିଲା। ବାପା, ଆସନ୍ତା ସପ୍ତାହରେ ଆମେ ସିମଲା ବୁଲିବାକୁ ଯିବା, ରମେଶର ପୁଅ ସୁରେଶର ପୁଅ କହୁଛି। ସୁରେଶ ବାବୁ ହସିକି କହିଲେ, ହଁ ପୁଅ, ସବୁ ଟିକେଟ୍ ବୁକ୍ ହୋଇଯାଇଛି। ଗ୍ରୀଷ୍ମ ଋତୁ ଯେତେ ବଢ଼ୁଥାଏ, ଗାଁରେ ପାଣିର ସମସ୍ୟା ମଧ୍ୟ ଦେଖାଦେଲା। ସରକାରୀ ନଳକୂପ ପାଖରେ ଲମ୍ବା ଲାଇନ୍ ଲାଗିଲା। ଗୀତା ସକାଳ 4ଟାରୁ ଯାଇ ଲାଇନରେ ଠିଆ ହେଉଥିଲା। ଗୋଟିଏ ଦିନ ସେ 3 ଘଣ୍ଟା ଅପେକ୍ଷା କରିବା ପରେ ତାକୁ 2 ବାଲ୍ଟି ପାଣି ମିଳିଲା। ଅନ୍ୟପଟେ ସୁରେଶ ବାବୁଙ୍କ ଘରେ ବଡ଼ ବୋରୱେଲ୍ ଥିଲା। ପାଣିର କୌଣସି ଅଭାବ ନଥିଲା। ଗୋଟିଏ ଦିନ ସୋନୁ ଭୟଙ୍କର ଜ୍ୱରରେ ପଡ଼ିଲା। ଡାକ୍ତର କହିଲେ, ଅତ୍ୟଧିକ ଗରମ ଓ ଶରୀରରେ ପାଣି କମିଯିବା ଯୋଗୁଁ ଏମିତି ହୋଇଛି। ଔଷଧ କିଣିବା ପାଇଁ ରମେଶଙ୍କ ପାଖରେ ଟଙ୍କା ନଥିଲା। ସେ ନିଜର ପୁରୁଣା ସାଇକେଲ ବିକ୍ରି କରିଦେଲେ। ଗୀତା କାନ୍ଦି କାନ୍ଦି କହିଲେ, ଗରିବ ହେବା କ'ଣ ଏତେ ବଡ଼ ଅପରାଧ? ରମେଶ କହିଲେ, ନାହିଁ ଗୀତା, ଦିନେ ଆମର ଅବସ୍ଥା ମଧ୍ୟ ବଦଳିଯିବ। ଦିନେ କ'ଣ ହେଇଛି ନା, ହଠାତ୍ କାଳବୈଶାଖୀ ଝଡ଼ ଆସିଲା। ଭୟଙ୍କର ପବନରେ ରମେଶଙ୍କର ଘର ଛାତ ଉଡ଼ିଗଲା। ବର୍ଷା ପାଣିରେ ସବୁ ଜିନିଷ ଭିଜିଗଲା। ପିଲାମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ରାତିରେ ସେମାନେ ପଡ଼ୋଶୀଙ୍କ ବାରଣ୍ଡାରେ ଆଶ୍ରୟ ନେଇ ଶୋଇଲେ। ଠିକ୍ ସେହି ସମୟରେ ସୁରେଶ ବାବୁ ନିଜ ଘରର ଜଣାଲରୁ ଏସବୁ ଦେଖୁଥିଲେ। ତାଙ୍କ ମନ ଭାରି ଦୟା ହୋଇଗଲା। ସେ ରମେଶର କଷ୍ଟକୁ ଆଉ ସହି ନପାରି ପରଦିନ ସକାଳେ ରମେଶର ଘରକୁ ଆସିଲେ। ସେ କହିଲେ, ରମେଶ, ତୁମେ ଚିନ୍ତା କରନି, ତୁମ ଘର ମରାମତିର ସବୁ ଖର୍ଚ୍ଚ ମୁଁ କରିବି। ରମେଶ ଆଶ୍ଚର୍ଯ୍ୟ ହୋଇଗଲା। ବାବୁ, ଆପଣ ଆମ ପାଇଁ ଏତେ କରୁଛନ୍ତି? ସୁରେଶ ବାବୁ କହିଲେ, ଧନ କେବଳ ନିଜ ସୁଖ ପାଇଁ ନୁହେଁ, ଅନ୍ୟର ଦୁଃଖ ଦୂର କରିବା ପାଇଁ ମଧ୍ୟ ମୋତେ ମିଳିଥାଏ। ସେ ରମେଶଙ୍କ ଘର ପକ୍କା କରିଦେଲେ। ଗୋଟିଏ ପଙ୍ଖା ମଧ୍ୟ ଲଗେଇଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସୋନୁ ମନ ଲଗାଇ ପଢ଼ିଲା। ଅନେକ କଷ୍ଟ ଯନ୍ତ୍ରଣା ସହି ସେ ଜଣେ ଇଞ୍ଜିନିୟର ହେଲା। ପ୍ରଥମ ଦରମା ପାଇବା ପରେ ସେ ଘରକୁ ଆସି ତା ବାପା ମାଆଙ୍କୁ କହିଲା, ବାପା, ଆଜିଠାରୁ ଆପଣଙ୍କୁ ଆଉ ଖରାରେ କାମ କରିବାକୁ ପଡ଼ିବ ନାହିଁ। ସେତେବେଳେ ରମେଶର ଆଖିରୁ ଧାର ଧାର ଲୁହ ବୋହିଗଲା। ସୋନୁ ନୂଆ ଘର ତିଆରି କଲା। ଘରେ ପଙ୍ଖା, ଫ୍ରିଜ୍ ଓ ଏସି ସବୁ ସୁବିଧା କଲା।
ରମେଶର ପୁଅ ସେ ଗାଁରେ ଗରିବ ପିଲାମାନଙ୍କ ପାଇଁ ମାଗଣା ପାଠଶାଳା ମଧ୍ୟ ଖୋଲିଲା ଓ ସମସ୍ତଙ୍କୁ ସୁବିଧା ଯୋଗାଇଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରେ ଆମେ ଏହି ଶିକ୍ଷା ପାଇଲେ ଯେ ଗ୍ରୀଷ୍ମ ଋତୁ ଗରିବ ଓ ଧନୀଙ୍କ ଜୀବନର ପାର୍ଥକ୍ୟକୁ ସ୍ପଷ୍ଟ କରିଦିଏ। କିନ୍ତୁ ପରିଶ୍ରମ, ଶିକ୍ଷା ଓ ଭଲ ମନ ଥିଲେ ଗରିବ ମଣିଷ ମଧ୍ୟ ଦିନେ ସଫଳତାର ଶିଖରରେ ପହଞ୍ଚିପାରେ। ଧନଠାରୁ ବଡ଼ ହେଉଛି ମାନବିକତା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।